ମୋ ପାଖରେ ଓହୋ ଆଚ୍ଛା ମୁଁ ବି କରୁଛି ନା ବୋଉ ବି ଯାଉଥିଲା ଆରେ ଅଲ୍ ଆର୍ ବିଜି we are now celebrities ah no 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 ହଁ ହଁ ଆରେ ମୁଁ କାଲି ଯିବି ଅପା ଅପା କାଲି ଯିବି ହଁ ହଁ ସେ ଦବୁ ବାପା ଆରେ ଦବୁ କଣ ତୁ ଆସିବୁନି କି ଆମର ଅଛି ବେଷ୍ଟ ଅଫ୍ ଲକ୍ ଯାଅ ଭଲରେ ଭଲରେ ପିଲା ଆଉ ଭଲରେ ଆସ ଭଲରେ ପିଲାମାନେ ଆଉ କଣ ସେଇଟା ସମସ୍ତେ ବଡ଼ ମାନେ ତ ଆସିବା ଯେତେବେଳେ କଥା ଆଉ କିଛି ଅସୁବିଧା କିଛି ନାହିଁ ଭଲ ମେଡିକାଲ ଭଲ ଭଲ କରିଛ ଧନ୍ୟବାଦ ପୁଣି ମତେ ଡାକିଥାନ୍ତୁ ଭାଇ ଟିକେ ନେଇକି ଆ ତମ ଦାୟିତ୍ୱ ଆମ ମତେ ଏଇଟା ନନା ଦାୟିତ୍ୱ ପୁରା ନୂଆ ଦେଇଛ ରଖ ତାକୁ ବାଇକ ନେଇକି ଚାଲ ବଡ଼ଟା ଆଣ ତମେ ଏଇଟା ଦେଇଦିଅ ମୁଁ ଏତେ ବଇକି ନେଇ ପିନ୍ଧିକି ଯାଉନି ଧରି ସେ ଭଲ ଗଞ୍ଜିଟା ପିନ୍ଧିଛି ନା ତାକୁ କିଏ ଦେଖିବେ ସେ ସ୍କୁଲ ଖାତରେ ବି ନେଇଯାନ୍ତି ଚାଲ ଏଇଟା ଧର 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 ନା ତମେ ନା ମୁଁ ଦେଇଦେବି ତୁ ଶୁଣୁ ଗୋଟେ କାମ କରେ ଚାବିଟା ଆଣେ କିଏ ଗେଟ୍ ଚାବି ବୋଉ ଚାବି ଆଣିବ ଏଇଟା କଣ ବୁଲା ପଳେଇବୁ ଇଏ ଆଗକୁ କଥା ହେଇ ଚାଲ କଣ ଡେଲିଭରି ହ୍ୟାଲୋ ଚାଲ ଚାଲ ଧରିକି ଗଲେ ଆମେ ଉଠିବୁ ଖାଲି ଫଟୋ ନାଇଁ ଆପଣ ଯୋଉ ଲେଖା କରି ବାହାରେ ଚାଲିକି ଯିବା ଆରେ ବାବା ଆରେ ରହ ଟିଭି ଦେଖିବୁ କାହିଁକି କେତେବେଳକୁ କୋଉଠିକି ତୁ ଓଟି ଭିତରେ କହିଛି ଏ ଦେଖ ମୁଁ କଣ କହୁଛି ଆସ ଆସ କଂଗ୍ରାଚୁଲେସନ୍ କଂଗ୍ରାଚୁଲେସନ୍ ମମତା ହେଇଗଲା ଆଉ ଜମା ଶୁଣିଲେନି ହଉ ତମ ମନ ଦୁଃଖ ତମ ପୁଅ ହେଇଛି ତମ ମନ ଦୁଃଖ କରନି ନା ନା ପଇସା ସେମିତି ହୁଏ ସେଇଟା ହୁଏ ଅଛି ଏନ୍ଆଇସିରେ ରଖିଛନ୍ତି ଅଳ୍ପ ସମୟ ନା ଯିବୁନୁ ଏଇଠି ବସ୍ତା ଭଲରେ ବସ ସେ ଦେଖିଦେଇଛି ନା ତୁ ବେବିକି ଦେଖିଛୁ ହେଇ ଆମେ ଦେଖିଦେଇଛୁ ପରା ତୋର କଣ ହେଇଛି ଭାଇ ନା ଭଉଣୀ ଭାଇ ହେଇଛି ତିନିଟା 46 କହିଲେ ମାନେ ଭାଇ ବୋଲେ ମୁଁ ତତେ କଲର ଦେଖେ ତ ବାବା ଫୋନ କରିଥିଲେ ବଡ କି କେମିତି ମୁଁ ହଉଛି ତତେ କହିଲି ଝିଅ ମୁଁ ବୋଲେ ହେଇଛି ମୁଁ ହେଲେ ତାର ମୁଁ ଠିକ ନର୍ମାଲ ଟ୍ରାଏ କରୁଥିଲେ ଝିଅ ତେରେ ହେଲା ଝିଅ ବୋବ ଯେ ବଡ କି କହିଦବ ମୋ ଟାଇପ ର ତୋର ବଡ କି ତତେ ଏଇଟା ନେବେ ଆଜ୍ଞା ଓପିଡି ଜାଣିଥିବେ ଯୋଉ ବିଲ୍ ହୁଏ ଏଇଟା ଧୀରେ ଦେବେ ଓପିଡି ଟିକେଟ କରିବେ ଟିକେଟ କରି ବିଲ୍ 500 ଜଣେଇ ସାରିଲେଣି ସମସ୍ତେ ଜାଣି ସାରିଲେଣି ଏଇଟା ଦେଖିବେ ଆଉ କାହାର ପିଲା ନା ମୋର ଡ୍ୟୁଟି ନାହିଁ ମୁଁ ଆସିଯିବି ଶିଖୁଛି ସବୁ ଆଉ ଟିକେ ଶୁଖିଲିଆ ଦେଖାଗଲା ସେ ପୁରା ଥଣ୍ଡା ହେଇଯାଇଥିଲା ଛୁଆରେ ହାତ ମାରିଲେ ଟିକେ କେମିତି ଅଛି ଛୁଆ ଗରମ ଆଉ ପୁରା ଗରମ କଲୁ ଖାଇବାକୁ ଦେଲୁ ତାକୁ ଛାଡିଲୁ କଣ ଖାଇଲା ଡବା ଦେଲୁ କେତେବେଳେ କଣ ଖାଇବ ସିମଲା ପଛରେ ବି ଆମକୁ ଫୋନ କରିବେ ଯଦି ସେ ନ ଜାଣିପାରିଲା ପଛରେ ତୁ ଦେଖିବ କେମିତି ହ୍ୟାଲୋ ତୁ ଦେଖିବ ତୁ ଦେଖା ହବ ନା ବେବିର ପାଟ ବାହାର କରିବୁ ଏଇଠି ଅଛି ଏଇଠି ଅଛି ଏଇଠି ଅଛି ଏଇଠି ଅଛି ଏଇଠି ଅଛି ଏଇଠି ଆରେ ଏବେ ହବନି ନା ରହ ରହ ସେ ପିନ୍ଧିବ ତାକୁ ଆମେ ପିନ୍ଧିବ କେବେ ଦେଖେଇବେ ମୁଁ କହୁଛି କଣ ଦେଖେଇବେ
ଖାଇବା ପିଲା ସାର୍ ଆରେ ଓଲି ହବନି ଆଜି ସେ wholesale କ୍ଲିୟର କରିବେନି। ହେଇନି ସେ ଦେଇ ପାରିବେନି ପୋଜିସନିଂ କରିକି ବୁଝିପାରିଲୁ ତ ବୁଝିଲି କାଲି ତାଙ୍କୁ ସେ ରିପୋର୍ଟ କ୍ଲିୟର କରିବେ କାଲି ସେ ତାଙ୍କର ଦେଲେ ଆଇ ଫ୍ଲୁଇଡଟା ଷ୍ଟକ୍ କରିବ ଲାଇନ ବନ୍ଦ କରିବ ତାଙ୍କୁ ଦେବେ ଖାଇବା ପାଇଁ ଯଦି ତାଙ୍କର ହେଲା ତ ଭଲ କଥା ନହେଲେ ଆଜି ପାଇଁକା ସିଗ୍ନାଲ ପ୍ଲସ୍ ମାଗିବ ଆପଣ କଣ୍ଟିନ୍ୟୁ କରିବେ ହେଲା ବେବି ସେଠି ସବୁ ସିଏ ସିଏ କରିବନି? ଦୋଳିଟା ଦୋଳିଟା ନାଇଁ ସେମିତି ସେ ବରଂ ଏଠି ଶୋଇବ ବରଂ ଏଠି ଆମର ବାଗ ଅଛି ଏଠି ବାଗ ଅଛି ହାତ ମାରନା ହାତ ମାରନା ତୁ ଆଡେ ହାତ ମାରଛୁ ଟିକେ ହାତରେ ଦଲା ଦଲା ଅଛି ଆଉ କଣ ହବ ସେଇ ବେବି ନା ଆଉ କୋଇ ବି ଚେଞ୍ଜ କଥା ମୁଁ ଜାଣିଛି ସେ ସେଇଆ କହିବି ଟିକେ ମାପି ଦେ ର କୋଉବେଳେ ମୁଁ ସେମିତି 2-4 ଦିନ ରହ ତା ମୁହଁରେ ପଡ଼ିବ ଏଇ ବୋଉ ଦେଖିବୁଟି ରିପୋର୍ଟ ଯେ ଗୋଟେ ମିଶେଲୁ ମୁଁ ବି ଜାଣିପାରିନି ଆଛେ ମୁଁ ଦେଖିବି ବୁକ୍ ହେବେ ନାଇଁ ସେଇ ଏକା ବା ଖାଇତା କଣ ମତେ କହୁନ ରେ ଆକୁ ଜାଗା ସେ ତ ତିନିଟା ଛୁଆ ଥିଲା ଆକୁ ମିଶେଇ ତିନିଟା ତାଙ୍କ ଯୋଉ ଝିଅଟେ ଅଛି ଆଉ ଗୋଟେ ପୁଅଟେ ଆମର 5-6 ଜଣ ଥିଲେ ତାଙ୍କର ପୁଅଟେ ହେଇଛି ହେ ମୁଣ୍ଡ ତାର ପଡ଼ିଗଲେ ଜୀବନ ଉଠି ଅନିଲୁ ଜନ୍ମରେ ହଉନି ଏମିତି ଶୋଇ ପଡ଼ିଛି ନିଦରେ ମୁଣ୍ଡରୁ ଛେଚି ଦିଟା ଗୋଟେ ପୁରା ପେଟିକି ଶୋଇ ପଡିଛି ଆଉ ଗୋଟେ ଖାଲି କୁଣ୍ଡୁ ରହୁଛି ତାପରେ ଖାଦ୍ୟ ଧନ ଏନେ ଲାଗେ ନା ତାପରେ ଖାଦ୍ୟ କହିଲେ ଆମେ ଦେଇଦେବି ହଉ ଦିଅ କହିଲେ ବାନ୍ତି ବାନ୍ତି କରିବ ତାଙ୍କୁ ମୁଡ଼ି ହେଇଯିବ ତାଙ୍କୁ ଖାଉନି ତାଙ୍କୁ ଦେତେ ଧଲା କାଇଁ ଅଛି ରେ ଥଣ୍ଡା ହେଇଯାଇଛି ଟିକେ ତାହେଲେ ଆସ୍ତେ ଆସ୍ତେ ହେଇଯିବ ତା ଇଏ ତାଙ୍କୁ ତାଙ୍କୁ ନଖ ଏ ଲାଗେନି ବାବା ନାଇଁ ବାବା ଶୁଣି ପାରୁନି ଦେବି ଦେଇ ଏନେ ଜମା ଲାଗେନି ତୁ ଖାଲି ତ ବସି ଦେ ପାଟିରେ ହାତ ଉଠଉଥିଲା ସେଇ ନା ରାମାହାବି ଆମର ବା ପିଲା ଆରେ ଡାକ୍ତରଟା କଣ କହିଲ ଆସିବେ ଆଉ କୋଉ ଦେଖିବ ଗୋଟେ ପ୍ଲେଟ୍ ବା ଛୋଟ ବେବି ସେ ଯୋଉ ତମରୁ ବାହାରିଛି ତାକୁ ନିଦ ଲାଗୁଛି କଣ କହୁଛି କୋଉଟା କହିଛି ସେ ଶୋଇବ ତୁ ଗୋଟେ ଦୁଷ୍ଟ ସିନ ସେ ଚାଲି ପାରିବ ମାନେ ସେ ବେଗଟା ତଳକୁ ଦେଇ ଦଉଟେ ଏଟା ସୁଖିଲା ଦବ ଛୋଟିଆ କଣ ଦେଖିଲ ଲାଗୁଛି ଟିକେ ଛୋଟ ଲାଗୁଛି ଚାରି ପାଞ୍ଚ ଦିନ ରହିବେ ଯେମିତି ଛାଡ଼ିବେନି ଡିସଚାର୍ଜ କରିବେନି ତମେ ଜୋର ଖାଇବୁ ଏନେ ତ ଉଠି ପାରିବନି 6-7 ଘଣ୍ଟା ସେଠି ବସିବୁ ଚଗି ସେଠି ବସି କରିବୁ ଜାଗା ନାହିଁ ନାମ ବୋଲିବୁ ନା ସେଇଠି ବସି ଖା ଖାଲି ଗେଲ କରିବୁ ରିସା ଏ ସୁମି ହଁ ସେ ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ ହଉ ନେଲାନି 10 ଖାଲି ଲକ୍ଷ ଥଣ୍ଡା ଜର ହେଲି ଦେଇଛି ପୁଅ କଥା କହୁନଥିଲା ଆମେ ମା ପୁଅ ବସି ଶୁଣୁଥିଲୁ ତାଙ୍କ ଝିଅ ପୁଅ କଥା ପୁଅ କଥା ପୁଅ ମୋ ଦିଟା ପୁଅ ଇଏ ମା ପୁଅ ମନେ ରଖିଛନ୍ତି ପୁଅ ବୋହୁ ତାଙ୍କ ନାତି ନାତୁଟି ହଁ ମୋ ନାତୁଟି ବେବି ବାବା ଆସିଲେ ତଳୁ ଆସିବ ରିସା ବେବିକି ନବୁ ଟିକେ ବେବିକି ନଉନୁ ଆରେ ଦେଖେଇଦେବି ଆଉଠି ଦେଖିବ ଲଲିପପ ଖାଉଛୁ ବିରକ୍ତି ଲାଗୁଛି ଭିଡ ଲାଗିଛି ସବୁ ତ ମୁଣ୍ଡ ସବୁ ଉଠୁନି ଭାଇ ଭାଇ ଆମେ ତୁ ତାକୁ ନବୁ ଆଣିକି ଆସୁନୁ
ତକିଆ ରଖିଛି ପକେଇ ମାମା ପାଖରେ ରହିବ ନା ତୁ କିନ୍ତୁ ମାମା ବେବି ତା ମାମା ପାଖରେ ରହିବ ବା ତା ମାମା ସିଏ ଏ ମାଇଁ ହେଲା ତା ମାମା ସିଏ ନବ ଆଉ ଗୋଟେ କାମ କର ଧନ ତମେ ଯାଇକି ଘରେ ପହଞ୍ଚ ମୁଁ କାର ଚଲେଇକି ନେଇକି ଯିବି ହେଲା ଗୋଟେ ଲଲିପପ ଆଣିବା ତାକୁ ଦେଲେ ସେ ଯିବ ଆମ ସାଙ୍ଗେ ଯା ତୁ ଯା ହାରିଆ ଇଏ ଆଉ ଜୀବନ ଇଏ ରହିବ କଣ ନାଇଁ ହେଲୋ ବେବି କି ଡକ୍ଟର ଛାଡ଼ିବନି ବାପା ବେବି ମାମା ପାଖରେ ତୁ କିନ୍ତୁ ତୋ ମାମା ପାଖରେ ରହିଛୁ ବେବି ତା ମାମା ପାଖରେ ରହିବ ଏଇନା ଅଳ୍ପ ଦିନ ତାପରେ ଯିବ ତୋ ସାଙ୍ଗେ ବେବି କି ମୁଁ ନେବି କହିଲେ ତା ମାମା ଗଲେ ମାନେ ସିଏ ଆଚ୍ଛା କାଲି କାଲି ବେବି କି ନେବୁ ହେଲା ହଁ ଚାଲ नहीं जा अपा तू फोन कर ଭୋକ ହଉଛି ମୁହଁ ପକେଇକିରି ଆମେ ଲୁଜିଲ ଖାଇଲେନି ତ ଆସନ୍ତାନି ହେଇଠି ଏମିତି ହଉଛି ନଜର ହଁ क्या हुआ